ନମସ୍କାର, do year self ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ମୁଁ ଏଠି କିଛି ତାଜା ପଣସକୁ କାଟି ରଖିଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ, ବେସନ 1 ଚାମଚ ପକାଇ କିଛି ହଳଦୀ ଗୁଣ୍ଡ ଏବଂ କିଛି ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣର ଛେଚା ସେଥିରେ ପକାଇ ମିଶାଇ ଦେବା। ଭଲ ଭାବରେ ମିଶିଯିବା ପରେ ଗରମ ତେଲରେ ସବୁ ପଣସକୁ ଗୋଟି ଗୋଟି କରି ପକାଇ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏହାକୁ କରିବା ସହଜ ଆଉ ଖୁବ୍ ଶୀଘ୍ର ହୋଇଥାଏ। କେବଳ ତାଜା ଥିବା ପଣସରେ ହିଁ ଏହି ଛଣାଗୁଡ଼ିକ ଭଲ ହୋଇଥାଏ। ବର୍ତ୍ତମାନ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏଥର ତେଲରୁ କାଢ଼ି ଆଣିବା। ଏହାର ବାହାରଟି ଯେତିକି କ୍ରିସ୍ପି ଏବଂ ଭିତରଟି ମଧ୍ୟ ସେତିକି ନରମ ହୋଇଥାଏ। ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ। ଛଣାଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ବହୁତ କମ୍ ସାମଗ୍ରୀରେ ଏହି ସ୍ୱାଦିଷ୍ଟ ରେସିପିଟି ତିଆରି ହୋଇଯାଏ। ଧନ୍ୟବାଦ।